ଗୋବିନ୍ଦା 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 ପ୍ରତି ବସ୍ ହାଉସ୍ରେ ବସି ପହଞ୍ଚିଗଲାଣି। ଆଉ କିଛି ସମୟରେ ଆମେ ପାଦରେ ଚାଲିକି ହିଁ ଠାକୁର କତିରେ ଯିବୁ ବୋଲି ଆମର ପ୍ରୋଗ୍ରାମ ଚାଲିଛି। ଦେଖାଯାଉ କ'ଣ ହେଉଛି। ଆନ୍ଧ୍ରପ୍ରଦେଶ ତିରୁମଲାରେ ଭଗବାନ ଭେଙ୍କଟେଶ୍ୱର ସ୍ୱାମୀ ବିରାଜମାନ ଅଛନ୍ତି, ଯାହାକୁ ଭଗବାନ ବିଷ୍ଣୁଙ୍କ ରୂପ କୁହାଯାଏ। ତ ତିରୁପତିକୁ ଆପଣମାନେ କେମିତି ଆସିପାରିବେ ଏବଂ ଏଠାରେ ରହିବା ପାଇଁ ଏବଂ ଖାଇବା ପାଇଁ କ'ଣ କ'ଣ ସୁବିଧା ଅଛି, ଭଗବାନଙ୍କ ଦର୍ଶନ ପରେ ଏଠାରେ କେଉଁ କେଉଁ ଜାଗା ସବୁ ଆପଣ ବୁଲିପାରିବେ, ଯେମିତି ତିରୁପତି ବାଲାଜୀଙ୍କ ଚରଣ ପାଦୁକା, ଏହି ଭିତରେ କମ୍ପ୍ଲିଟଲି ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ଜରୁର ଶେଷ ପର୍ଯ୍ୟନ୍ତ ଦେଖିବେ। ତିରୁପତି ଆସିବା ପାଇଁ ଆପଣଙ୍କୁ ଆନ୍ଧ୍ରପ୍ରଦେଶର ତିରୁପତି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ, ନହେଲେ ରେଣୁଗୁଣ୍ଠା ଜଙ୍କସନ ପର୍ଯ୍ୟନ୍ତ ଆପଣ ଆସିପାରିବେ। ରେଲୱେ ଷ୍ଟେସନର ବାହାରେ ତିରୁପତି ଯିବା ପାଇଁ 30 ଟଙ୍କାରେ ବସ୍ ମିଳିଯାଇପାରିବ। ତେଣୁ ଦର୍ଶନ କରିବା ପୂର୍ବରୁ ପଦ୍ମାବତୀ ଆମାମାରୀ ଟେମ୍ପଲ। ତିରୁପତି ବାଲାଜୀଙ୍କ 2 ପତ୍ନୀ ଥିଲେ। ତାଙ୍କ ଭିତରେ ଜଣେ ପଦ୍ମାବତୀ ଥିଲେ, ଯିଏ ତିରୁପତି ବାଲାଜୀଙ୍କ ସହିତ ନାରାଜ ହୋଇ ବୈକୁଣ୍ଠପୁରରୁ ଧରିତ୍ରୀକୁ ମନୁଷ୍ୟ ରୂପ ନେଇ ଆସିଥିଲେ। ତାପରେ ତିରୁପତି ବାଲାଜୀ ମଧ୍ୟ ମନୁଷ୍ୟ ରୂପ ନେଇ ଧରିତ୍ରୀକୁ ଆସିଥିଲେ ଏବଂ 2 ଜଣ ପୁଣି ଥରେ ପୁନଃ ବିବାହ କରିଥିଲେ। ତିରୁପତି ସହରରୁ ତିରୁପତି ବାଲାଜୀଙ୍କ ମନ୍ଦିର 22 କିଲୋମିଟର ଅଟେ। ତିରୁପତି ରେଲୱେ ଷ୍ଟେସନ ପାଖରୁ ଆପଣମାନଙ୍କୁ ଏସି ନନ୍ ଏସି ବସ୍ ମିଳିଯିବ। ନନ୍ ଏସିରେ ଆପଣଙ୍କୁ 90 ଟଙ୍କା ଟିକେଟ ମିଳିପାରିବ ଏବଂ ଏସିରେ 110 ଟଙ୍କାରେ ଆପଣ ବସ୍ ପାଇପାରିବେ। ଏବଂ ବସ୍ରେ ଯିବାବେଳେ ସପ୍ତଗିରି ଚେକପୋଷ୍ଟରେ ଆପଣଙ୍କ ସବୁ ବ୍ୟାଗ୍ ଚେକିଂ ହୋଇଥାଏ। ଉପରୁ ଆସି କିଛି ବାଟ ଆସିଲା ପରେ ଆପଣଙ୍କୁ ଏ ତିରୁପତି ବାଲାଜୀଙ୍କ ପ୍ରତିମା ନଜରକୁ ଆସିବ। ସର୍ବପ୍ରଥମେ ଆପଣ ସିଆର୍ଓ ଅଫିସକୁ ଯିବା ଟିକେଟ କରିବା ପାଇଁ। ଶ୍ରୀ ବାଲାଜୀଙ୍କ ମନ୍ଦିରକୁ ଯିବା ପାଇଁ 2 ପ୍ରକାର ରାସ୍ତା ଥାଏ। ତ କିଛି ଗାଡ଼ିରେ ଯିବା ପାଇଁ ରାସ୍ତା ଥାଏ, ଆଉ ପାଦରେ ଚାଲି ଚାଲି ମଧ୍ୟ ଭକ୍ତମାନେ ଯାଇଥାନ୍ତି। ତ ଏହାର ଟୋଟାଲ ପାହାଚ ହେଉଛି 3550 ପାହାଚ ଦେଇକି ଆପଣ ଶ୍ରୀ ଭଗବାନଙ୍କ ପାଖରେ ପହଞ୍ଚି ପାରିବେ। ପାହାଚ ପାଖରେ ଚାଲିଗଲା ବେଳେ ଆପଣ ବିଷ୍ଣୁଙ୍କର 10 ଅବତାର ଦେଖିବାକୁ ପାଇପାରିବେ। ଗୋବିନ୍ଦା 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 ଏମିତି ଆୱାଜ କରି ଭଗବାନ ବାଲାଜୀକୁ ଏଠି ଡକା ହୁଏ। ଇଏ ଦେଖନ୍ତୁ ପ୍ରବଳ ଭିଡ଼। ଏଠି ପ୍ରଥମ ଦୃଶ୍ୟ ଇଏ ଦେଖନ୍ତୁ ଦୃଶ୍ୟ ପ୍ରବଳ ଭିଡ଼। ତାପରେ ଆପଣ ଲାଇନ୍ କରିବାକୁ ପଡ଼ିଥାଏ। ଇଏ ହେଉଛି ପାପ ବିନାଶକ ପୁଷ୍କରିଣୀ। ଏଠାରେ ସ୍ନାନ କରାଯାଏ। ଦେଖୁଛନ୍ତି ଏ ଦୃଶ୍ୟ କେତେ ପ୍ରବଳ ମାତ୍ରାରେ ଏଠି ଭକ୍ତଗଣ। ଦର୍ଶନ କରିବା ପୂର୍ବରୁ ଆପଣଙ୍କୁ ପାସର ଜରୁରତ ହୋଇଥାଏ, ଯାହା ଆପଣଙ୍କୁ ତିରୁମଲାରେ ମିଳିଥାଏ। ମନ୍ଦିର ଭିତରେ ଯେଉଁ ମୂର୍ତ୍ତି କେହି ତାଙ୍କୁ ନିର୍ମାଣ କରିନାହାନ୍ତି, ସେ ସ୍ୱୟଂ ପ୍ରକଟ ହୋଇଥିଲେ। ତିରୁପତି ବାଲାଜୀଙ୍କ ହୃଦୟରେ ମାତା ଲକ୍ଷ୍ମୀ ମାତାଙ୍କ ନିବାସ ଅଛି। ତିରୁପତି ବାଲାଜୀଙ୍କୁ ଭେଙ୍କଟେଶ୍ୱର ନାମରେ ମନାଯାଏ। ସେଠାରେ ଆପଣଙ୍କୁ ଦର୍ଶନ ପାଇଁ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ହୋଇଯାଇଥାଏ। ଯଦି ଆପଣଙ୍କ ମାନଙ୍କ ପାଖରେ VIP ପାସ୍ ଅଛି
ତାହେଲେ ଆପଣ 3ରୁ 4 ଘଣ୍ଟା ଭିତରେ ଭଗବାନଙ୍କ ଦର୍ଶନ କରିପାରିବେ। ତିରୁପତି ବାଲାଜୀଙ୍କ ଦର୍ଶନ ପରେ ସ୍ୱାମୀ ବରାହଙ୍କୁ ମଧ୍ୟ ଦର୍ଶନ କରିବେ ଏବଂ ମନ୍ଦିର ପରିସରରେ ଆସୁଥିବା ଭକ୍ତଙ୍କ ପାଇଁ ତିରୁପତି ବାଲାଜୀଙ୍କ ଟ୍ରଷ୍ଟ ତରଫରୁ ଭୋଜନାଳୟ ଅଛି। ଏଠାରେ କଦଳୀ ପତ୍ରରେ ଖାଇବାକୁ ଦିଆଯାଇଥାଏ, ଯାହା ବହୁତ ସ୍ୱାଦିଷ୍ଟ ହୋଇଥାଏ। ଯଦି ଆପଣ କେବେ ଏଠାକୁ ଆସନ୍ତି, ତିରୁପତିଙ୍କ ଭୋଜନ ଜରୁରୀ କରିବେ। ତିରୁମାଲାର ଅନ୍ୟ ଜାଗାକୁ ଯଦି ଆପଣ ଦର୍ଶନ କରିବାକୁ ଯିବେ, ଅନ୍ନପ୍ରସାଦ ବାହାରେ ଆପଣଙ୍କୁ ଟାକ୍ସି ମିଳିଯିବ। ପ୍ରତି ଲୋକ ପିଛା 200 ଟଙ୍କା ପଡ଼ିବ। ତିରୁମାଲାର ଆହୁରି 6ଟି ଭଲ ସ୍ଥାନ ମଧ୍ୟ ଅଛି, ଯାହାକୁ ସେ ଦେଖି ଜାଣିପାରିବେ। ତେଣୁ ପ୍ରଥମେ ଆପଣଙ୍କୁ ନେଇଯିବ ସେ ପାପ ବିନାଶନ ତୀର୍ଥ, ଯାହାକୁ ଜାଗାକୁ ଯିଏ ଆସିଥାଏ ଏବଂ ଏଠାରେ 5 ମିନିଟ୍ ସିଡ଼ିରେ ଆପଣଙ୍କୁ ଚଢ଼ିବାକୁ ପଡ଼ିଥାଏ। ମାନାଯାଏ ଏଠାରେ ଯେଉଁ ପାଣି ଆସେ ଏହା ଭଗବାନଙ୍କ ଚରଣରୁ ଆସିଥାଏ। ସେଠାରେ ଯିଏ ସ୍ନାନ କରି ସବୁ ପାପ ବିନାଶନ ହୁଏ ବୋଲି ମନାଯାଏ। ତାପରେ ଆପଣଙ୍କୁ ଆକାଶଗଙ୍ଗା ଦର୍ଶନ କରିବାକୁ ଯିବେ। ତିରୁପତି ବାଲାଜୀଙ୍କ ଅଭିଷେକ ପାଇଁ ଏଠାରୁ ପାଣି ନିଆଯାଏ। ଏହି ଜାଗାରେ ନନ୍ଦୀ ନାମକ ଜଣେ ଆଚାର୍ଯ୍ୟ ରହୁଥିଲେ ଏବଂ ବହୁ ଦୂରରୁ ଅଭିଷେକ ପାଇଁ ପାଣି ଆଣିବାକୁ ସେ ଯାଉଥିଲେ। ଦିନେ ଭଗବାନ ବାଳକ ରୂପ ଧାରଣ କରି ଆଚାର୍ଯ୍ୟକୁ ପାଣି ମାଗିଥିଲେ ଏବଂ ଆଚାର୍ଯ୍ୟ ତାଙ୍କୁ ମନା କରିଥିଲେ କି ମୁଁ ବହୁ ଦୂରରୁ ପାଣି ଆଣିଛି, ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ତ ଭଗବାନ ତୀର ଚଳାଇ ପାଣି ବାହାର କରିଥିଲେ ଏବଂ କହିଥିଲେ ଏହି ପାଣି ଅଭିଷେକ ପାଇଁ ୟୁଜ୍ କରିପାରିବେ। ତାପରେ ସ୍ୱାମୀ ଭେନୁଗୋପାଳ ସ୍ୱାମୀ ଟେମ୍ପଲକୁ ଯିବେ। ସେଠାରେ ଏଣ୍ଟ୍ରି ଫିସ୍ 10 ଟଙ୍କା ପଡ଼ିଥାଏ। ତାପରେ ଶ୍ରୀବାରୀ ଏହି ଯେଉଁ ଜାଗାଟି ହେଉଛି ଚକ୍ରତୀର୍ଥ, ଯାହା କୁହାଯାଏ ଭଗବାନଙ୍କର ତୀର ଏଇଠି ପଡ଼ିଥିଲା। ଭଗବାନଙ୍କ ଚକ୍ର ଏଇଠି ପଡ଼ିଥିଲା, ତେଣୁ ଏହାର ନାମ